ହେଲେ ଏମିତି ବି ଲୋକମାନେ ଅଛନ୍ତି ଲକ୍ଷ ଲକ୍ଷ ଟଙ୍କା ଆକା ଦଉଛନ୍ତି, ବିଲ୍ ପୈଠ କରୁଛନ୍ତି, ହେଲେ ଏମିତି ବି ଗାଁ ଗହଳିରେ ଲୋକମାନେ ଅଛନ୍ତି ଯେଉଁମାନଙ୍କ ପାଖରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 100, 200, 400, 500 ହେଲେ ବେଶୀରୁ ବେଶୀ ହେଲେ 1000 ଟଙ୍କା ବିଲ୍ ହେବାର। ଯଦି ସେଇ 1000 ଟଙ୍କା ବିଲ୍ ଯଦି ହଠାତ୍ କରି 500,000 ପହଞ୍ଚିଯିବ, 400,000 ପହଞ୍ଚିଯିବ, ଆଉ ଯଦି ଭାବନ୍ତୁ ଯେଉଁ ଲୋକର ବିଲ୍ 200 ଟଙ୍କା ଉଠୁଥିବ ତାର ଆକା 40,000 ଟଙ୍କା ଉଠିବ, ଆଉ ଯଦି ଭାବନ୍ତୁ ବଡ଼ରୁ ବଡ଼ ଜଣଙ୍କର 1000 ଟଙ୍କା ହଉଥିବ ତାର ହେଇଯିବ 45,000 ପାଖାପାଖି ହେଇଯିବ, ତାହେଲେ କ'ଣ ହବ? ମୁଁ ତ ଭାଇ ତାର ଫାର ଖୋଲି ରଖିଦେବି, ମୁଁ ଡିବିରି ଜାଳିକି ରହିବି ଆଜ୍ଞା, ଏତେ ଟଙ୍କା ଦେଇପାରିବିନି। ହେଲେ ସେଇଟା ତ ସମ୍ଭବ ନୁହେଁ ନା, ଆମକୁ ଆକା ବିଜୁଳି ଯାହା ହେଲେ ଦରକାର। ଏମିତି କିଛି ଘଟଣା ଘଟିଛି ଆମର ଦକ୍ଷିଣ ଆଡ଼େ, ବୁଝିଲେ ନା? ଚାଲନ୍ତୁ ଦେଖଉଛି। ଆଜ୍ଞା, ଇଏ ହେଉଛି ବରହମପୁର ଛତ୍ରପୁରର ରମ୍ଭାର ଇଲେକ୍ଟ୍ରି ଅଫିସର ବିଲ୍, ବୁଝିପାରିଲେ? ସେଇଠି ଜଣେ ଲକ୍ଷ୍ମଣ ସାର୍ ବୋଲି ଜଣେ ଅଛନ୍ତି, ତାଙ୍କର ଏଇଥରକ ବିଲ୍ ଆସିଛି 490,600। ଇଣ୍ଡଷ୍ଟ୍ରି ଚଲଉଛନ୍ତି ନା ଘରେ ନା କ'ଣ, ଚାଲୁନାହାନ୍ତି, ତାଙ୍କ ମୁହଁରୁ ଶୁଣିବେ। ବାନ୍ଧି ଦେଇଛୁ, ଏବେ ଆସିଛି 51,000। ଦେଖୁଛ ବାନ୍ଧିଲୁ, ଏବେ କଣ ଏତେ ଆଇଲା ବିଲ୍, କଣ ଏତେ ଆସିଲା ବୋଲି କହିବାକୁ ତାଙ୍କେ ଆଉ ଥରେ ବିଲ୍ ଧରିକି ପଳେଇଲେ। ଗୋଟେ ଫ୍ୟାନ୍ ଦୁଇଟା ନାଇଟ୍ ଜଳୁଛି, ତାପରେ ଆମର ଏତେ ଆସିବାର ନଥିଲା, ଏବେ ଆସୁଛି କ'ଣ 51,673। ଭାଇରେ ତାଙ୍କ ଘରଟାକୁ ଟିକେ ଦେଖ, ନା ସେଠି ଏସି ଥିବ, ନା ସେଠି ଫ୍ରିଜ୍ ଥିବ, ନା ସେମାନେ ଆଉ କ'ଣ କରିଥିବେ, ଆପଣ ଏତେ ଟଙ୍କା ଫାଡ଼ି ଦେଇଛନ୍ତି, ହେ ଭଗବାନ। ଆଉ ଜଣେ ମାଉସୀ କ'ଣ କହୁଛନ୍ତି ଶୁଣନ୍ତୁ। ଗତ ମାସରେ ଆସିଥିଲା 346 ଟଙ୍କା, ଏ ମାସରେ ଆସିଛି 40,600। ରିଡ଼ିମ୍ ହେଲାକୁ ଆମ ଆଜ୍ଞା କହିଲେ, କହିଲେ କ'ଣ ଏତେ ଏମିତି ଆସିଛି ବୋଲି କହିଲେ, ନା ତମ ମିଟର ଖରାପ, ଆମ ମିଟର କିଛି ନାହିଁ, ଏବେ ହେଲା ନା ଭଲ ଅଛି, ଆଉ ତମେ ଯାଅ ଅଫିସରେ କମ୍ପ୍ଲେନ୍ କରିବ ଏମିତି ବୋଲି କହିଛନ୍ତି। ହଁ, ଗରିବ ନିରୀହ ଲୋକଙ୍କର ଖାଇବା ପାଇଁ ଏକା ଏ ହଡ଼ବ, ଏ ଟାଟା କମ୍ପାନୀ ଆସିଲାଠୁ ଏମିତି ଆସିଛି। ଏ ମାଉସୀଙ୍କର 300 କେତେ ଟଙ୍କା ଗୋଟେ ଗଲା ମାସରେ ଉଠିଥିଲା, ଏଇ ମାସରେ କେତେ ଟଙ୍କା କହିଛନ୍ତି ଆଉ ଥରେ ଶୁଣନ୍ତୁ। ଗତ ମାସରେ ଆସିଥିଲା 346 ଟଙ୍କା, ଏ ମାସରେ ଆସିଛି 40,600। ରିଡ଼ିମ୍ ହେଲାକୁ ଆମ ଆଜ୍ଞା କହିଲେ, 40,618 ଟଙ୍କା। ବୋପାଲୋ, ଇଏ ବିଲ୍ ଜାଳୁଛନ୍ତି ନା କ'ଣ କରୁଛନ୍ତି ମୁଁ ଜାଣିପାରୁନି। ଏବେ ସିଏ ପୁଣି କହୁଛନ୍ତି ତାଙ୍କର କୁଆଡ଼େ ମିଟର ଖରାପ, ଆଏ ମିଟର ଖରାପ ନା ତମେ ଯେଉଁ ହାତରେ ଧରିକି ଆସୁଛ ସେ ମିଟରଟା ଖରାପ, ଏତା ନୁହେଁ। ଆଉ ଜଣେ ଭଉଣୀ ଭାଇ କହିଲେଣି ତାଙ୍କର ଆଜ୍ଞା 60, 70 ଟଙ୍କା, 80 ଟଙ୍କା, 90 ଟଙ୍କା, ଏ ବଡ଼ ହେଲେ 100 ଟଙ୍କା ଭିତରେ ତାଙ୍କର ଉଠିବାର, ଏବେ ତାଙ୍କେ କେତେ କହିଲେଣି ଶୁଣନ୍ତୁ। ପ୍ରଥମରୁ ଆମର ବିଲ୍ 60-70 ଟଙ୍କା ଆସୁଥିଲା, କିନ୍ତୁ ଚଳିତ ମାସରେ ବିଲ୍ ଆସିଛି 6,027 ଟଙ୍କା। ଏଠି ରମ୍ଭା ଅଫିସରେ ମଧ୍ୟ ଜେଇଙ୍ଗ ସାର୍ଙ୍କ ପାଖରେ କମ୍ପ୍ଲେନ୍ କରିଛି ଯେ ମୋର ଏତେ ଟଙ୍କା କାଇଁ ବିଲ୍ ଆସିଛି, ଆଉ ସେ କହିଥିଲେ ମୁଁ ଗୋଟେ ପିଲା ପଠେଇବି କରେକ୍ସନ୍ କରିବା, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ପିଲାର ଦେଖା ନାହିଁ କି କେହି ବି ମଧ୍ୟ ଆସିନାହାନ୍ତି କି ରିଡ଼ିଂ ମଧ୍ୟ ଆଉ ନେଇନାହାନ୍ତି ପୁନର୍ବାର। 6,027 ଟଙ୍କା, ଯାହା ହଉ ଭାଇ ତମର ଟିକେ ସେଇ 6 ଭିତରେ 10 ଭିତରେ ଅଛି, ଲୋକଙ୍କର ନାକେ ନାକେ ଟଙ୍କା, ମୁଁ ଶୁଣିକି ପୁରା ତାଟକା। ଏବେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଆଉ ଲୋକମାନେ ବି କମ୍ପ୍ଲେନ୍ କରୁଛନ୍ତି, ଯେବେଠୁ ଟାଟା ପାୱାର ନେଇଛନ୍ତି ତାଙ୍କ ହାତକୁ ଏଇ ଇଲେକ୍ଟ୍ରି ଡିପାର୍ଟମେଣ୍ଟଟାକୁ, ସେବେଠୁ ଆକା ଏମିତି ହେବାରେ ଲାଗିଛି। ହେଲେ ମୁଁ ଗୋଟେ କଥା କହୁଛି, ଭାବନ୍ତୁ ସେମାନଙ୍କର ଏତେ ଏତେ ଟଙ୍କାର ବିଲ୍ ଆସିଲା ବୋଲି ସେମାନେ କହିଦେଉଛନ୍ତି କି ଆମର ଏତେ ଟଙ୍କା ବିଲ୍ ଆସିଲା, ହୁଏତ ଆମ ସହିତ ବି ଏମିତି ହେଉଥିବ, ଆମର ଉଠୁଥିବ 2,000 ଟଙ୍କା ଆଉ 5,000 କରିକି ନେଇଯାଉଥିବ, ଆମେ ଭାବୁଥିବୁ ହଁ ଆମର ଉଠୁଛି ବୋଧେ ବିଲ୍। ହେ ଭାଇରେ, ଏ ମହଙ୍ଗା ଯୁଗରେ ଯେଉଁ ଅବସ୍ଥା, ତାଇଁରେ ନିହାତି ଇଲେକ୍ଟ୍ରୋନିକ୍ ଜିନିଷ ଆମମାନେ ସମସ୍ତେ ଏକା ଘରେ ରଖୁଛେ, ନିହାତି ଫ୍ୟାନ୍ଟେ ଲଗାଉଛେ, ନିହାତି ଲାଇଟ୍ଟା ଜଳଉଛେ, ହେଁ ପୁଣି
ପିଲା ମାନେ ଏବେ ପରୀକ୍ଷା ପତ୍ର ଚାଲିବ, ସେମାନେ ଦିନ ରାତି ଚବିଶ ଘଣ୍ଟା ନାଇଟ୍ ନଗେଇକି ପାଠ ପଢିବେ। ହେଲେ ଯଦି ଏତେ ପୁଣି ହଁ ଏବେ କ'ଣ କରୁଛ, ସେ ଯେଉଁ ଘରେ ରହିକି କାମ କରିବ, ସେ ଲ୍ୟାପଟପ୍ ଫ୍ୟାପଟପ୍ ବି ଚାଲିବ। ହେଲେ ମୁଁ ଗୋଟେ କଥା ଆଜ୍ଞା ବୁଝିପାରୁନି, ଏମିତି ଯଦି ଚଢ଼େଇକି ତା ଉପରେ ଚଢ଼େଇକି ପାଞ୍ଚ ଗୁଣରୁ ଦଶ ଗୁଣ ବିଲ୍ ନେବେ, ଆମେ ଗରିବ ଜଣକ କେଉଁଠୁ ଆଣିବୁ? ଦେଖନ୍ତୁ, ମୁଁ ତ ଜାଣିଛି ଯଦି ଯୋଉଟା ମନକୁ ଆସିବ ଆକା ରହିପାରିବେନି, ମାନେ ମୁଁ ଶୁଣିନି କେଉଁଠି ଆକେ ମୋ ମନକୁ ଆସୁଛି, ଏଇଟା ତ ହେଇଛି ନା ପଚାଶ ଆଡ଼େ ପଚାଶ ପ୍ରକାର ଫିତରତ କରୁଛନ୍ତି, ସେଇଥିରୁ ମୋ ମୁଣ୍ଡକୁ ଗୋଟେ କଥାଟା ଆସୁଛି। ଏବେ ଯୋଉ ଏତେ ଏତେ ଟଙ୍କା ଲେଖା ପକେଇ ଦେଉଛନ୍ତି, ତାପରେ କହିବେ କି ଏବେ ହଁ ହେଇଟା କହିଲେ ନା ତାଇଁରେ ତାଙ୍କର ମିଟୁଟା ଖରାପ ହେଇଯାଇଛି। ହେଲେ ମିଟୁଟା ଖରାପ ହେଇଛି ନା ତମେ ତମେ ଜାଣିଶୁଣି ଏତେ କରୁଛ ଯେ ସମସ୍ତଙ୍କର ଏତେ ଏତେ ବିଲ୍ ଆସିଲେ, ତାପରେ କ'ଣ କରିବ? କହିବ କି ମାଉସୀ ତମର ମିଟରଟା ଖରାପ ହେଇଯାଇଛି, ମିଟରଟା ଚେଞ୍ଜ ହବ। ତାପରେ ଏମାନେ ବୋଧେ ମିଶିକି କେଉଁ ଗୋଟେ ବଡ଼ କମ୍ପାନୀକୁ ପୁଣି ସେ ମିଟର କିଣିବାକୁ ପଇସା ଆକା ଦେଇଦେବେ, ମାନେ ଟେଣ୍ଡର ତାକୁ ଦେଇଦେବେ। ତାପରେ ସେଠୁ ଆସିକି ଏମାନଙ୍କର ସମସ୍ତଙ୍କର ଗୋଟେ ଗୋଟେ ଘରେ ଆଉ ଥରେ ମିଟର ଲାଗିବ। ଏମିତି ପ୍ରୋସେସିଂରେ କେତେ ନେତା ମନ୍ତ୍ରୀ ବି ସାମିଲ ଥିବେ, କେତେ ଦଳୀୟ ଲୋକ ବି ସାମିଲ ଥିବେ, ସେମାନେ ବି ପଇସା ଖାଇବେ। ଦେଖନ୍ତୁ ଏଇଟା ମୋତେ କିଏ କହିନାହାନ୍ତି, ମୋର ମୁଣ୍ଡକୁ ଆସିଲା, ଏଇଥିପାଇଁ ଆସିଲା। ମନେ ପକାନ୍ତୁ ଆଉ ଥରେ ମାସ୍କ କଥାରେ, ଗୋଟେ ଜାଗାରେ କମ୍ ପଇସାରେ ମାସ୍କ ଦେଉଥିଲେ, ଆଉ ଜଣକୁ ସବୁଯାକ ଟେଣ୍ଡର ପକାଇ ଦେଇଥିଲେ ଅଧିକା ପଇସାରେ। ଏମାନଙ୍କର ଚାଲିଚଳନ ଆକା କିଛି ମୋତେ ସୁଧାର ନାଗୁନି, ମୋତେ ସେଥିପାଇଁ ଏତେ ଏମାନଙ୍କୁ ଦେଖିଲେ ନାଗୁଛି କି ଏମାନେ ଆମର ପୁଣି କେମିତି ପଇସା ଖାଇ ହବ, କେମିତି ଗରିବ ଲୋକଙ୍କୁ ଲୁଟି ହବ, ସେ ବାଟଟା ଏମାନେ ପୁରା ସଫା କରି କରି ଦେଇଯିବେ, ଆଉ ଯେଉଁଥିରେ ଆମେ ଯାଇକି ଆଣ୍ଠେ ପେଟେ ପଡ଼ିବୁ। ମୁଁ ଖାଲି ଅପେକ୍ଷା କରିଛି, ଯଦି ସତରେ ଏମାନେ ଠିକ ଭୁଲ ଭାଲ ଆସିଛି ତାହେଲେ ତାକୁ ସଂଶୋଧନ କରନ୍ତୁ, ଆଗକୁ ଯେମିତି ଏମିତିଆ ଏତେ ଏତେ ଲମ୍ବାର ବିଲ୍ କାହା ଘରେ ଫଡ଼ା ନ ହଉ। ହେଁ।